ଭଗବାନ ସାଥିରେ ଥିବାର ମିଳିଥାଏ ଏହି ଆଠଟି ସଂକେତ। ଏମିତି ତ ଜୀବନରେ ସୁଖ, ଦୁଃଖ, ହାନି, ଲାଭ, ହାରିବା, ଜିତିବା ଏସବୁ ଆସିଥାଏ, ଯାଇଥାଏ। କିନ୍ତୁ କିଛି ଲୋକ ଅଛନ୍ତି, ନିଜ ଜୀବନରେ ଏତେ ନିରାଶ ହୋଇଯାଆନ୍ତି, ତାଙ୍କୁ ଲାଗେ ଭଗବାନଙ୍କର କିଛି ଚିନ୍ତା ନାହିଁ ତାଙ୍କ ପ୍ରତି। ଭଗବାନ ଅଛନ୍ତି କି ନାହାନ୍ତି, ତାହା ସନ୍ଦେହ କରନ୍ତି। ଭଗବାନଙ୍କ ଲୀଳା ଭଗବାନଙ୍କୁ ହିଁ ଜଣା, ସେ ନିଜର ପ୍ରେମ କାହାକୁ କେଉଁ ରୂପରେ ଦେଖାଇବେ। ଭଗବାନ କାହାକୁ ସୁଖ ଦିଅନ୍ତି ତ କାହାକୁ ଦୁଃଖ ଦିଅନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା ଜଣାଇ ଦେବାକୁ ଯାଉଛି ଏମିତି ଆଠଟି ସଂକେତ, ଯାହା ବିଷୟରେ ଆମର ଶାସ୍ତ୍ରରେ ଉଲ୍ଲେଖ ରହିଛି। ପ୍ରଥମଟି ହେଉଛି, ଆପଣ ଯାହା ବି କରିବେ ସେଥିରେ ବିଫଳ ହୋଇବେ। ଆପଣ ମେହନତ କରିବେ, ଭଲ ମଣିଷ ହୋଇ ଭଲ ରାସ୍ତାରେ ଚାଲିବାକୁ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ନାହିଁ। ତୁମକୁ ବିଫଳତା ସେ ପର୍ଯ୍ୟନ୍ତ ମିଳିବ, ଯେ ପର୍ଯ୍ୟନ୍ତ ତୁମେ ଜୀବନର ମୁଖ୍ୟ ଉଦ୍ଦେଶ୍ୟକୁ ବୁଝିନାହଁ। ଦ୍ୱିତୀୟଟି ହେଉଛି, ଆପଣଙ୍କର ନିଜ ଉପରେ ଆଶା ବିଶ୍ୱାସ ରହିବ ନାହିଁ। ଆପଣ ଏହି ସମୟରେ ନିଜକୁ ଏକା ଅନୁଭବ କରିବେ। ଆପଣଙ୍କ ଆଗରେ ଏପରି ପରିସ୍ଥିତି ଉପୁଜିବ, ଆପଣ ବୁଝିପାରିବେ ନାହିଁ ଆଗକୁ କ'ଣ କରିବେ। ତୃତୀୟଟି ହେଉଛି, ଆପଣଙ୍କ ଜୀବନରେ ଦୁଃଖ ପରମ ସୀମାରେ ପହଞ୍ଚିବ। ଯେତେବେଳେ ଆପଣଙ୍କ ଜୀବନରେ ବଡ଼ ବଡ଼ ଦୁଃଖ ଆସିବ, ଆପଣଙ୍କ ମନରେ ହତାଶ, ବୈରାଗ୍ୟ ଭାବନା ସୃଷ୍ଟି ହେବ। ଆପଣଙ୍କ ମନ ସଂସାର ସୁଖରୁ ବାହାରିକି ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରିବ। ଚତୁର୍ଥଟି ହେଉଛି, ନିଜକୁ ପ୍ରଶ୍ନ କରିବେ, ନିଜ ଭିତରେ ନିଜକୁ ଖୋଜିବାରେ ଲାଗି ରହିବେ। ଯେତେବେଳେ ଆପଣଙ୍କ ସବୁ ଉଦ୍ୟମ ବିଫଳ ହେବ, ସେତେବେଳେ ଆପଣ ଦୁନିଆ ବଦଳରେ ନିଜକୁ ପ୍ରଶ୍ନ କରିବେ ଏବଂ ନିଜ ଭିତରେ ନିଜକୁ ଖୋଜିବାରେ ଲାଗିପଡ଼ିବେ। ପାଞ୍ଚ ନମ୍ବରରେ ଆପଣଙ୍କ ଗୁଣ ଏବଂ ଚରିତ୍ରରେ ପରିବର୍ତ୍ତନ ଦେଖାଯିବ। ଯେତେବେଳେ ଆପଣ ନିଜ ସହ ଯୋଡ଼ି ହୁଅନ୍ତି, ନିଜର ଖରାପ ଗୁଣକୁ ଜାଣି ତାକୁ ସୁଧାରିବାକୁ ଚେଷ୍ଟା କରନ୍ତି, ଏହାଦ୍ୱାରା ନିଜକୁ ନିଜେ ବଦଳାଇବାର ପ୍ରୟାସ ଆରମ୍ଭ ହୋଇଯାଇଥାଏ। ଆପଣ ଆଗ ଅପେକ୍ଷା ଅଧିକ ଶାନ୍ତ ଓ ସ୍ଥିର ହୋଇଯାଆନ୍ତି। ଛଅ ନମ୍ବରଟି ହେଉଛି, କୌଣସି କାର୍ଯ୍ୟରେ ହାରିବା ଜିତିବାର ଅନୁଭବ କରିବେ ନାହିଁ। ଏ ସମୟରେ ଆପଣ ପୂରାପୂରି ବଦଳି ଯାଇଥିବେ ଏବଂ ଆପଣଙ୍କ ସଂସାରକୁ ଦେଖିବାର ଦୃଷ୍ଟିକୋଣରେ ପରିବର୍ତ୍ତନ ଦେଖାଯିବ। ସାତ ନମ୍ବରଟି ହେଉଛି, ଭଗବାନଙ୍କ ଭକ୍ତିରେ ମଗ୍ନ ରହିବାକୁ ଇଚ୍ଛା ପ୍ରକାଶ କରିବେ। ଏପରିକି ବାହାରେ ହେଉଥିବା କୌଣସି ଜିନିଷରେ ଆପଣ ବିଚଳିତ ହେବେ ନାହିଁ। ନିଜର ଅନ୍ତର ମନରେ ସ୍ଥିର ରହିବେ। ଭଗବାନଙ୍କ ଭକ୍ତିରେ ନିଜକୁ ସମ୍ପୂର୍ଣ୍ଣ ରୂପେ ହଜାଇ ଦେବାକୁ ଇଚ୍ଛା ପ୍ରକାଶ କରିବେ। ଅଷ୍ଟମ ସଂକେତଟି ହେଉଛି, ଅର୍ଥାତ୍ ଆଜିର ଶେଷ ସଂକେତଟି ହେଉଛି, ଈଶ୍ୱର ଆପଣଙ୍କ ସହିତ ଅଛନ୍ତି ବୋଲି ଅନୁଭବ କରିବେ। ଈଶ୍ୱରଙ୍କ ସହିତ କଥା ହେବାକୁ ଚେଷ୍ଟା କରିବେ, ଯେପରି ସେ ତୁମର ବନ୍ଧୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।